Hello everyone, welcome or welcome back to my YouTube channel. ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମେ ବୁଲିବା ପାଇଁ ବାହାରିଥିଲୁ, ବଟ୍ ଏକ୍ଜାକ୍ଟଲି ଆମେ କେଉଁ ଜାଗାକୁ ବୁଲିବା ପାଇଁ ବାହାରିଥିଲୁ, ସେଇଟା ସସ୍ପେନ୍ସ ଥିଲା। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ବୁଲିବା ପାଇଁ ବାହାରିଥିଲୁ। ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ସହ ସେୟାର ବି କରିନେବେ। ତ ଲଙ୍ଗ୍ ଭିଡ଼ିଓରେ ମୋର ଏତେ ବି ନଲେଜ୍ ନାହିଁ। ଆପଣମାନେ ଯେଉଁମାନେ ଦେଖିପାରୁଥିବେ, ମୋର ଆଇଡ଼ି ଦେଖୁଥିବେ, ତ ସେମାନେ ଜାଣିଥିବେ ମୁଁ ମିନି ବ୍ଲଗ୍ ୟା ରିଲ୍ସ ବଗେରା ବନାଏ। ଲଙ୍ଗ୍ ଭିଡ଼ିଓରେ ମୋ ନଲେଜ୍ ନାହିଁ। ଯଦି କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ସଜେସନ୍ କରିବେ କି କେମିତି ଭିଡ଼ିଓ ବନେଇବାର ଥିଲା। ତ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଅପଲୋଡ଼ କରିବି, ତ ଟ୍ରାଏ କରିବି ଭଲ କରିବା ପାଇଁ। ତ ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଥିଲୁ। ଏବେ ଆମେ ପାହାଡ଼ ଉପରେ ଚଢ଼ିଛୁ। ଏବେ ସବୁ ଗେଟ୍ ଯାହା ଯେଉଁ ଦେଖୁଛନ୍ତି ଆପଣମାନେ, ଏ ସବୁ ପଥରରେ ତିଆରି ହେଇଛି। ମାନେ ଇଟା ସିମେଣ୍ଟ କିଛି ନାହିଁ, ଖାଲି ପଥର ପଥରରେ ଜଏଣ୍ଟ କରିକି ଏସବୁ ବନା ହେଇଯାଇଛି, ଯେମିତି କୋଣାର୍କ ମନ୍ଦିର ଯେଉଁ। ଏଇଟା ମୁଁ ମାନେ ଏ ବିଷୟରେ ମୁଁ ହିଷ୍ଟ୍ରିରେ ପଢ଼ିଥିଲି ଛୋଟବେଳେ। ଫାଇନାଲି ଏବେ ମୁଁ ସେ ଜାଗାରେ ପହଞ୍ଚିବାକୁ ଯାଉଛି, ତ ମୋର ଏକ୍ସାଇଟେଡ଼ ବହୁତ ହି ଥିଲା। ଆଉ ଏତେ ସୁନ୍ଦର ଜାଗା ବି, ଯେମିତି ଆଗକାଳ ମଣିଷମାନେ ପଥର ପଥର ଘଷିକି ନିଆଁ ବାହାର କରିଦେଉଥିଲେ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଜାଗାରେ। ଆମେ ଚିତ୍ତୋରଗଡ଼ ଆସିଥିଲୁ। ତ ଚିତ୍ତୋରଗଡ଼ର ଇଏ କିଲା। ତ ଯେଉଁମାନେ ଜାଣିଥିବେ, ତ ହିଷ୍ଟ୍ରିରେ ଯେଉଁମାନେ ପଢ଼ିଥିବେ, ସେମାନେ ଜାଣିଥିବେ କି ରାଣୀ ପଦ୍ମାବତୀଙ୍କ ଷ୍ଟୋରିକୁ ନେଇକି କିଲା। ତ ଏମିତି କିଛି ଷ୍ଟୋରି ଥିଲା ରାଣୀ ପଦ୍ମାବତୀଙ୍କର, ଆପଣମାନେ ଜାଣିଥିବେ। ତଥାପି ମୁଁ ସେ ଷ୍ଟୋରିଟା ରିମାଇଣ୍ଡ କରିଦେଉଛି। ଚିତ୍ତୋରଗଡ଼ ରାଜା ରତ୍ନସିଂହଙ୍କୁ ବିବାହ କରିଥିଲେ ରାଣୀ ପଦ୍ମାବତୀ। ତ ରାଣୀ ପଦ୍ମାବତୀ ଏତେ ସୁନ୍ଦର ଥିଲେ ଯେ ରାଣୀଙ୍କ ସୁନ୍ଦରତାକୁ ନେଇ ସବୁ ଜାଗାରେ ଚର୍ଚ୍ଚା ହେଉଥିଲା। ତ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ରାଣୀଙ୍କୁ ପାଇବା ପାଇଁ ଚକ୍ରାନ୍ତ କରୁଥିଲେ, ନିଜର କରିବା ପାଇଁ। ତ ସେ ଚକ୍ରାନ୍ତରେ ତାଙ୍କେ ଚିତ୍ତୋରଗଡ଼ ଉପରେ ଆକ୍ରମଣ କରିଥିଲେ ଆଉ ରାଜା ରତ୍ନସିଂହଙ୍କୁ ମାରି ଦେଇଥିଲେ ଚକ୍ରାନ୍ତରେ। ରାଣୀ ପଦ୍ମାବତୀ ଯେତେବେଳେ ଜାଣିବାକୁ ପାଇଲେ କି ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି, ତ ତାଙ୍କଠୁ ରକ୍ଷା ପାଇବା ପାଇଁ 16,000 ରାଣୀଙ୍କ ସାଥିରେ ସେ ନିଜକୁ ମଧ୍ୟ ଝାସ ଦେଇ ଦେଇଥିଲେ, ଅଗ୍ନିକୁଣ୍ଡରେ ନିଜକୁ ଝାସ ଦେଇ ଦେଇଥିଲେ। ଏମିତି କିଛି ଷ୍ଟୋରି ଥିଲା। ତ ଛୋଟବେଳେ ଏସବୁ ଆମେ ପଢ଼ିଥିଲୁ, ବଟ୍ ଆଜି ମୁଁ ନିଜ ଆଖିରେ ଦେଖୁଛି। ମାନେ ଏତେ ସୁନ୍ଦର ଜାଗା ଥିଲା। ଆଉ ସବୁ କିଛି କାରୁକାର୍ଯ୍ୟ ତ ପଥରରେ ହିଁ ହେଇଛି, କୋଣାର୍କ ମନ୍ଦିର ପରି। ଉପରକୁ ଯିବା ପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପାହାଡ଼ ପାହାଡ଼ ଉପରେ ହିଁ ତାକୁ ବନା ହେଇଛି ସିଡ଼ି ଉପରକୁ ଯିବା ପାଇଁ। ଆମ ଫ୍ୟାମିଲି ବହୁତ ଏନ୍ଜୟ କରୁଥିଲୁ। ସେଠିକି ବହୁତ ପର୍ଯ୍ୟଟକ ଆସିଥିଲେ ବୁଲାବୁଲି କରିବା ପାଇଁ। ସେ ଭିତରେ ଗୋଟେ ମନ୍ଦିର ବି ଅଛି, ମାନେ ଶିବଙ୍କ ମୂର୍ତ୍ତି। ସେ ଭିତରକୁ ତ ଫଟୋ ସୁଟ୍ କରିବା ପାଇଁ ଏଲାଉ ନାହିଁ। ମୁଁ ଦେଖିବାକୁ ଯାଇଥିଲି। ମାନେ ପଥରରେ ହିଁ ତାକୁ ଏତେ ସୁନ୍ଦର ଜାଗାରେ ବନେଇଛନ୍ତି, ମାନେ ଆପଣ ଦେଖିଲେ ହିଁ ଆଖି ଲାଖିଯିବ। ଆଉ ସେଠିକାର ଜାଗାକୁ ଯୁଆଡ଼େ ବି ଆପଣ ବୁଲିବେ, ଲାଗିବେ କିଛି ନା କିଛି ରାଣୀ ପଦ୍ମାବତୀଙ୍କ କିଛି ସ୍ମୃତି ଅଛି। ଆଉ ସେଠି ଜାଗାକୁ ଆସିବାକୁ ହିଁ ଇଚ୍ଛା ହେବନି, ଏତେ ସୁନ୍ଦର ଜାଗା। ତ ଆମେ ମାନେ ବହୁତ ଏନ୍ଜୟ କଲୁ। ତ ଭୋକ ଲାଗିଯାଇଥିଲା। ପେଟ ଶାନ୍ତି କରିବା ପାଇଁ ଆମେ ହୋଟେଲ ଆସିଯାଇଥିଲୁ। ଆଉ ଖାଇବାରେ ଆମେ ଏସବୁ କିଛି ଅର୍ଡ଼ର କରିଥିଲୁ। ଆଉ ଖାଇବାରେ ତ ଫ୍ରାଇଡ଼୍ ରାଇସ୍ ମୋ ତ ଫେଭରାଇଟ୍, ଆପଣମାନେ ଜାଣିଥିବେ। ଫ୍ରାଇଡ଼୍ ରାଇସ୍, ଜିରା ରାଇସ୍, ବିରିୟାନୀ, ମୋର ଏସବୁ ପୁରା ଫେଭରାଇଟ୍। କେବେ ବି ମୁଁ ଏସବୁକୁ ସ୍କିପ୍ କରିବିନି। ତ ଦୁଇଥର ମୁଁ ଖାଇ ଦେଇଛି ଜିରା ରାଇସ୍। ଏଠି ଆମ ଧନ ଝୁଲୁଛନ୍ତି। ଆମକୁ ଖାଇବାରେ ବିଜାର କରୁଥିଲେ ବୋଲି ତାଙ୍କ ଚାଚା ଆଉ ପାପା ଆଣିକିରି ଏଠି ଝୁଲଉଥିଲେ। ଆଉ ସେ ବି ବହୁତ ହି ଖୁସି ଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।